ଗାଁ ଏତେ ଲମ୍ବା ଅଛି ଯେ ଚାଲି ଚାଲି ଆମ ପାଦ ବି ଥକି ଯାଉଛି। ଆଉ ଖରା ମାସ ସମୟ ଗାଁର ଲୋକେ ଯୁଆଡ଼େ ଦେଖ ଏମିତି ମହୁଲ ଗୋଟାଉଛନ୍ତି, ମହୁଲକୁ ନେଇ ୟାକୁ ବିକ୍ରି କରୁଛନ୍ତି ଏବଂ ଜୀବନ ଜୀବିକା ବିତାଉଛନ୍ତି। ଆମେ ଆଉ କିଛି ଲୋକଙ୍କ ଘରକୁ ଯିବା, ତାଙ୍କ ସହିତ ବି କଥା ହେବା, କେମିତି ସେମାନଙ୍କର ଜୀବନଶୈଳୀ ରହିଛି, କେମିତି ଏ ଜଙ୍ଗଲ ଭିତରେ ସେମାନେ ରୁହନ୍ତି। ଦିଦି ମୁଁ ଟିକେ ତୁମ ପାଖରେ ବସିବି, ଖାଇବା ସମୟ ମୁଁ ଗୋଟେ ଅବେଳା ସମୟରେ ଆସିଲି ତୁମ ପାଖକୁ। ଗାଁରେ ସୁବିଧା ଅସୁବିଧା କ'ଣ, ମାନେ ଗାଁରେ ଗାଁରେ ଅସୁବିଧା ସୁବିଧା ସଡ଼କ ନାହିଁ, ଭଲସା ବି ଏଇ ବର୍ଷା ହେଲେ ବି ଚାଲିତେ ହଇରାଣ ହେଉଛି ଛୁଆମାନେ, ଆଉ ବଡ଼ ଲୋକ ଗୁଡ଼ା ବି ପେସେଣ୍ଟ ଗୁଡ଼ା ବି ତ ଖଟର ନେଇକି ଯାଆନ୍ତୁ ସୀତାପତି, ସେଇଠୁ ଆମ୍ବୁଲାନ୍ସ ଆସିକିନା ନେଇଯିବେ, ଆଉ ଛୁଆ ଗୁଡ଼ା ତ ସେ ବାଟେ ଦେଇକି ନେଇଯିବେ ଫୁଲ ବାଟେ ଦେଇକିନି, ଆଉ ଜଣେ ସେ ଉପର ସାହି ପିଲାମାନେ ସେ ଆମ ସେ ବଣକଡ଼ ଦେଇକି ଯିବେ ନଈ ପାର ହେଇକି, ଆଉ ସଡ଼କ ଟାଣି ଆମର ହଇରାଣ ହେଉଛି, ଆଉ ପିଇବା ପାଣି ଏଇଠି ଗୋଟେ ଖୋଳା ହେଇଛି, ଆଉ ସେ ଆମ ଉପର ସାଇଡ଼ ଗୋଟେ। ମାନେ ଗାଁରେ ତୁମର ବହୁତ ବର୍ଷ ହେଇଗଲାଣି, ଗାଁରେ କେବେ ମାନେ ଯଦି ଯେମିତି ହସ୍ପିଟାଲ ଗଲା, ରାସ୍ତାଘାଟ ନାହିଁ, ଆମ୍ବୁଲାନ୍ସର ସାଇରନ୍ ଶୁଣି ନାହାନ୍ତି ଲୋକେ, ୟା ଛଡ଼ା ପଢ଼ାପଢ଼ି ପାଇଁ ପିଲାଛୁଆଙ୍କୁ କେମିତି କ'ଣ କର, କେମିତି ଆଉ କ'ଣ କରେ, ଆଉ ଛୋଟ ଛୋଟ ପିଲାମାନେ ତ ଏଇଠିନି ପଢ଼ିବେ, ଆଉ ସେଇଠୁ ବାହାରିନେ ଆମର ସେ ବାବନ୍ଦ ସ୍କୁଲ ଯାଆନ୍ତି ଚାଲି ଚାଲି, ସେଇଠୁ ଆଉ ସେଇଠିନି ପାଠ ପଢ଼ିବେ। ଗାଁରେ କିଏ ପଢ଼ିକି ଚାକିରି କରୁଛନ୍ତି? ନା ନା କରିନାହାନ୍ତି। କ'ଣ କେମିତି କରନ୍ତି, ଚଳନ୍ତି କେମିତି ଲୋକ ଏଠିକାର? ଚଳନ୍ତି କେମିତି, କାମ କରି ଯାଆନ୍ତି, ଏଇ ବଣ ଯାଆନ୍ତି, ଆଉ ପକାମୁକା କାମ ଯାଆନ୍ତି, ଆଉ ଇଟା ଫାଟି ସେଇଗୁଡ଼ାର କାମ କରିକି ଚଳାନ୍ତି, ଆଉ କିସ ଇଟା ଫାଟି କୋଉଠି ଇଟା ଫାଟି ଅଛି, ସେଇ ଆମ ସେ ଆର ଗାଁ କିସ ମିରିଗିନା କିସ କୁହନ୍ତି ସିଆଡ଼େ। ତମେ କ'ଣ କର କାମ? ମୁଁ ଘର ବସେ। ଘର ସ୍ୱାମୀ? ସ୍ୱାମୀ ସିଏ କାମ ଯାଏ। କୋଉଠି କାମ ଯାଆନ୍ତି? ପକ୍କା କାମ, ମାନେ ଘର କାମ କରନ୍ତି, ତିଆରି କରନ୍ତି। କୋଉଠି କୋଉଠି ଯାଆନ୍ତି ସେମାନେ? ସଜନାଗଡ଼। କହୁଥିଲେ ଭଉଣୀଙ୍କ କଥା, ସେ କହୁଥିଲେ କି ଏ ଗାଁରେ ଆଜି ପର୍ଯ୍ୟନ୍ତ କେହି ବି ଚାକିରି କରିନାହାନ୍ତି, ଗାଁରେ ଯେଉଁ ସ୍କୁଲ ଅଛି ସେଥିରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି, ଆଉ ୟାଠୁ ଅଧିକ କିଏ ପଞ୍ଚମ ଶ୍ରେଣୀଠୁ କିଏ ଯଦି ଅଧିକ ପଢ଼ିବା ପାଇଁ ଚାହୁଁଛି ସେ ଯିବ ଅନ୍ୟତ୍ର ଗାଁ। ତ ଏଭଳି ସ୍ଥିତିରେ ଏଠି ଶିକ୍ଷା ବ୍ୟବସ୍ଥା ରହିଛି, ବଣ ପାହାଡ଼ ଭିତରେ ବାଲେଶ୍ୱର ଜିଲ୍ଲାର ପ୍ରଶାସନ ବୋଧେ ଶିକ୍ଷା ପହଞ୍ଚାଇ ପାରିନି।